ଆମେ ରହିଛୁ ପଦ୍ମପୁରର ଶାସ୍ତ୍ରୀ ଛକରେ, ଆଉ ଯେଉଁଠିକି ବିଜେପିର ସଭା ହେବ। ସଭା ପରେ ଏଠୁ ବିରାଟ ରାଲି କରିବେ ଆଉ ନାମାଙ୍କନ ପତ୍ର ଦାଖଲ କରିବେ। ଯିଏ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପ୍ରଧାନ, ଆପଣ ଦେଖିବେ ଚିତ୍ର, ଇଏ ହେଉଛି ଶାସ୍ତ୍ରୀ ଛକର ସଭାସ୍ଥଳୀ, ଯେଉଁଠି ଦେଖୁଥିବେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଗଲେଣି। ବିରୋଧୀ ଦଳ ନେତା ରହିଛନ୍ତି ଜନାର ମିଶ୍ର, ଅନ୍ୟପଟେ ପଶ୍ଚିମବଙ୍ଗର ଅନେକ ଜିଲ୍ଲାମାନଙ୍କର ବିଜେପିର ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ଅଛନ୍ତି ପ୍ରଦୀପ ପୁରୋହିତ, ଯିଏ ଅଛନ୍ତି ବିଜେପିର ପାର୍ଟି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଏହା ଦେଖୁଛୁ ଆଜି ଆପଣ ଘରେ ପୂଜାର୍ଚ୍ଚନା କଲା ପରେ ଆଜି ଆସୁଛନ୍ତି, ଏବେ ଆଉ କିଛି ସମୟ ପରେ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ, ଏଠୁ ବାହାରିବେ, କ'ଣ ସବୁ ପ୍ରସ୍ତୁତି ସରିଛି? ଦେଖନ୍ତୁ, ଏଇଠି ତ ବଡ଼ ଇସ୍ୟୁ ଅଛି, ପଦ୍ମପୁର ସବ୍ ଡିଭିଜନ୍ ଜିଲ୍ଲା ହେଲା ନାହିଁ, ଏବଂ ବିଜୁ ଜନତା ଦଳର ସରକାର ଆମକୁ ଧୋକା ବାରମ୍ବାର ଦେଲା। ଯେତେବେଳେ 30ଟି ଜିଲ୍ଲା ହେଲା, ପଦ୍ମପୁର ସବ୍ ଡିଭିଜନ୍ ଜିଲ୍ଲାର ମାନ୍ୟତା ପାଇଲା ନାହିଁ। ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀର ହକ୍ ଏବଂ ଅଧିକାର ଅଛି, ଓଡ଼ିଶା ସରକାର କମ୍ପାନୀ ସହ ମିଶିଗଲା, ନାଟକବାଜି କଲା। ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଯୋଗାଇ ଦେବାରେ ଓଡ଼ିଶା ସରକାର ଯେଉଁ ଭୂମିକା ନେବା କଥା ନେଲା ନାହିଁ। ବନ୍ୟା ବାତ୍ୟା ହେଲେ ଶହ ଶହ କୋଟି ଟଙ୍କା ନବୀନ ବାବୁଙ୍କ ସରକାର ସେଠିକୁ ଦେଉଛନ୍ତି। ଏଠି ଭୟଙ୍କର ମରୁଡ଼ି ପଡ଼ିଲା, ଇମ୍ପୋର୍ଟ ସବସିଡ଼ି ଟଙ୍କାଟିଏ ମଧ୍ୟ ସରକାର ଦେଲା ନାହିଁ, ମରୁଡ଼ି ଘୋଷଣା କଲା ନାହିଁ। କେନ୍ଦୁପତ୍ର ଶ୍ରମିକମାନେ ଯେଉଁମାନଙ୍କୁ 100% ବୋନସ୍ ଦେବା କଥା, ସରକାର 100% ବୋନସ୍ ଦେଲା ନାହିଁ। ଯେଉଁ ଛାତ୍ରବୃତ୍ତି ବିବାହ ସହାୟତା ମଧ୍ୟ କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କୁ, ସିଜନାଲ କର୍ମଚାରୀମାନଙ୍କୁ ଦିଆଯାଉଥିଲା, ତାହା ମଧ୍ୟ ବନ୍ଦ କରିଦେଲା ସରକାର। ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତ ପ୍ରସଙ୍ଗ ଅଛି, ଏବଂ ଏ ନିର୍ବାଚନଟା ପ୍ରକୃତରେ ଇସ୍ୟୁ ବେସ୍ ଇଲେକ୍ସନ୍ ହେବ, ଏବଂ ବିଜେଡ଼ିର ସରକାରକୁ, ବିଜେଡ଼ିର ମନ୍ତ୍ରୀ ନେତା ଯେଉଁମାନେ ପଦ୍ମପୁର ଅଞ୍ଚଳ ଆସୁଛନ୍ତି, ସେମାନଙ୍କୁ ପଦ୍ମପୁରର ସମସ୍ୟା କାହିଁକି ସେମାନେ ସମାଧାନ କଲେ ନାହିଁ, ପଦ୍ମପୁରକୁ କାହିଁକି ବିଶ୍ୱାସଘାତକତା କଲେ, ତାର ଉତ୍ତର ତ ଜନସାଧାରଣଙ୍କୁ ସେମାନଙ୍କୁ ଦେବାକୁ ପଡ଼ିବ। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଏଠୁ ବିରାଟ ରାଲି ବାହାରିବ, ନାମାଙ୍କନ ପତ୍ର ଦାଖଲ ହେବେ, କେତେ କାର୍ଯ୍ୟକର୍ତ୍ତା ସାମିଲ ହେବେ ଏଥିରେ? ପାଖାପାଖି 5000ରୁ 8000 ଖଣ୍ଡେ କାର୍ଯ୍ୟକର୍ତ୍ତା ଏ ରାଲିରେ ସାମିଲ ହେବେ, ସମସ୍ତେ ଆମ ସହ ଯିବେ। କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ସମସ୍ତ ସାଂସଦ ବିଧାୟକମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଦେଖୁଥିଲେ ଆମ ସହିତ ଥିଲେ ବିଜେପିର ବିଧାୟକ ପାର୍ଟି, ତାଙ୍କର ପ୍ରତିକ୍ରିୟା ରଖୁଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଧୀରେ ଧୀରେ ଯେତେବେଳେ ଉତ୍ସାହ ବଢ଼ୁଛି, କାହିଁକି ନା ଆଉ କେହି ସମୟ ପରେ ନିଜେ ଏଠିକୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଆଉ ଏଠି ବିରାଟ ରାଲି କରିବେ, ଯିବେ ଉପଜିଲ୍ଲାପାଳକୁ, ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ନିଜେ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ଆମେ ମଞ୍ଚ ଉପକୃତ ହେବା, କାହିଁକି ବର୍ତ୍ତମାନ ସମୟରେ ଦେଖୁଥିବେ ଆପଣ ବିଭିନ୍ନ ବିଧାୟକ ମଧ୍ୟ ଦେଖୁଥିବେ, ଆପଣ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିଲେ, ବିରୋଧୀ ନେତା ଜୟନାରାୟଣ ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା କ'ଣ? ଆଜ୍ଞା, ଦେଖୁଛୁ ଆଜି ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିବେ, କ'ଣ ବିଜେପିର କ'ଣ ପ୍ରସ୍ତୁତି ଦେଖୁଛୁ ଆପଣ? ମୋ ହିସାବରେ ସମସ୍ତଙ୍କ ପାଇଁ ଏଠି ସଭା ଚାଲିଛି, ଆଉ କିଛି ସମୟ ପରେ ଏଠୁ ବିରାଟ ରାଲି ପାରିବ, ପାଖାପାଖି 8000ରୁ 9000 ଅଧିକ ବିଜେପି କର୍ମୀଙ୍କ ସମାବେଶ ହୋଇକି ଏଠି ଗୋଟେ ପ୍ରକାର ରାଲି ବାହାରିବ, ପ୍ରତିକ୍ରିୟା ରଖିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ। ଆଜ୍ଞା, ଦେଖୁଛୁ ବିଜେପି ପୂରାପୂରି ଷ୍ଟ୍ରାଟେଜି ସବୁ ଫିକ୍ସ କଲାଣି, ଆଜି ଆପଣଙ୍କ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, କ'ଣ କେମିତି ଏଥର ନିର୍ବାଚନ ଉପନିର୍ବାଚନ ଲଢ଼ିବେ? ଆମେ ତ ନିର୍ବାଚନ ଲଢ଼ୁନା, 365 ଦିନ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ। ନିର୍ବାଚନ ପାଇଁ ଆମେ କୌଣସି ସ୍ୱତନ୍ତ୍ର ଚିନ୍ତା କରୁନା, ନିର୍ବାଚନ ଏକ ଔପଚାରିକତା, ଆଉ ଆମର ପ୍ରାର୍ଥୀ 365 ଦିନ ଲୋକଙ୍କ ସାଙ୍ଗରେ ଅଛୁ। ହଁ, ତ ଏଥିପାଇଁ ନୂତନ ଚିନ୍ତା ଆମେ କିଛି ବିଶେଷ କିଛି କରୁନା। ପ୍ରଦୀପ ପୁରୋହିତଙ୍କ ଏଠି ଅଧିକ ଦବଦବା ନିଜ ନିର୍ବାଚନ ମଣ୍ଡଳୀରେ, ବହୁତ ତାଙ୍କ ସମର୍ଥକ ଆଜି ଦେଖୁଛୁ, ପାଖାପାଖି 1000 ସଂଖ୍ୟାରେ ରାଲି ବାହାରିବ, କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି, ଏଥିରୁ କେମିତି କ'ଣ ବିଜେପି ଆକଳନ କରୁଛି? ଆମେ ଏଇଟା ନିଶ୍ଚିତ ଭାବରେ ବିଜୟୀ ହେବୁ ଏ ସିଟ୍ରେ, ସେଥିପାଇଁ ଆମେ ସମସ୍ତ ପ୍ରକାର ଯୋଜନା କରୁଛୁ। ଅନ୍ୟପଟେ ଦେଖୁଛୁ ବିଜେଡ଼ି ଗୋଟେ ଦ୍ୱନ୍ଦ୍ୱ ରହିଛି, ତାର ଟିକେଟ୍ ମଧ୍ୟ ବର୍ତ୍ତମାନ ସମୟରେ କାହାକୁ ଘୋଷଣା କରିପାରିନି, ଆଜି ବିଜେପି ନାମାଙ୍କନ ଆରମ୍ଭ କଲାଣି, ନାମାଙ୍କନ ସମୟ କମି ଅଛି, କିନ୍ତୁ ବିଜେଡ଼ିରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଟିକେଟ୍ କଥା। ହଁ, ତାଙ୍କର ଦ୍ୱନ୍ଦ୍ୱ, ବହୁ ପ୍ରାର୍ଥୀ ଅଛନ୍ତି, ବହୁତ ଚିନ୍ତା ଅଛି, ଆଉ ଦ୍ୱନ୍ଦ୍ୱ ତାଙ୍କର ଲାଗି ରହିଛି, କିନ୍ତୁ ଆମେ ତ ଆମର ପ୍ରାର୍ଥୀ ଘୋଷଣା କରିସାରିଛୁ, ଏବଂ ପ୍ରାର୍ଥୀ 365 ଦିନ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି। ପକ୍ଷେ ଦେଖୁଥିଲେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ରଖୁଥିଲା, ଅନ୍ୟପଟେ ଦେଖୁଥିଲେ ଦେଖୁଥିବେ 1000 କର୍ମୀ ଆଉ କିଛି ସମୟ ଏଠି ଉପସ୍ଥିତ ରହିବେ, କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଏ ସଭାସ୍ଥଳୀକୁ ପହଞ୍ଚିକି ଏଠୁ ବିରାଟ ରାଲି ବାହାରିବେ, ଉପଜିଲ୍ଲାପାଳ ଅଫିସ୍କୁ ପହଞ୍ଚିବେ, ସେଠି ଆଜି ବିଧିବଦ୍ଧ ଭାବେ ନାମାଙ୍କନ ପ୍ରକ୍ରିୟା ଯାହା ରହିଛି ତାହା ଦାଖଲ କରିବେ। ଅନ୍ୟପଟେ ଦେଖୁଥିବେ ଯେଉଁ ହିସାବରେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଯେ ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ, ଆଜି ଦେଖୁଥିଲେ ସକାଳେ ତାଙ୍କ ଘରୁ ପୂଜାର୍ଚ୍ଚନା କରିସାରିବା ପରେ ସେ ଘରୁ ବାହାରିକି ବର୍ତ୍ତମାନ ସମୟରେ ପଦ୍ମପୁର ଯେଉଁଠି ସଭାସ୍ଥଳୀ ଅଛି ଏଠିକୁ
ସାଥିସଗ କୁ ପହଞ୍ଚନ୍ତି ଆଉ ଏଠି ଆଉ କେଇ ସମୟ ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ତାଙ୍କର କେଇ ମିନିଟର ସଭା ହେବ ସଭା ପରେ ଏଠୁ ବିରାଟ ରେଲି ସହର ପରିକ୍ରମା କରିକି ବିରାଟ ରେଲିରେ ଉପଜିଲ୍ଲାପାଳ ଅଫିସକୁ ପହଞ୍ଚିବେ ଆଉ ସେଥିମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଲୋକ ଏଠି ଅନେକ ଗୁଡ଼ିଏ ସମସ୍ୟା ରହିଛି ଇଏ ସମସ୍ତ ସମସ୍ୟାକୁ ବିଜେପି ଉଠାଇବ କାହିଁକିନା ଆପଣ ଦେଖନ୍ତୁ ଗୋଟିଏ ପଟେ ଯେତେବେଳେ ଉପନିର୍ବାଚନ ଯେତେ ମାହୋଲ ଗରମ ହେଉଛି ସେ ହିସାବରେ ଦେଖିବା ଯେ ଉପଜିଲ୍ଲାପାଳ ଅଫିସ ସବୁ ଆପଣ ଦେଖୁଥିବେ ଚାଷୀମାନେ କ୍ରପ୍ ଇନ୍ସୁରାନ୍ସ ବା ଫସଲ ବୀମା ପାଇନଥିବାରୁ ଧାରଣା ଦେଇଛନ୍ତି ଅନ୍ୟପଟେ ଜିଲ୍ଲା ଦାବି ପଦ୍ମପୁରକୁ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ସହ ସାମ୍ନା କରୁଛି କିନ୍ତୁ ଇଏ ସମସ୍ତ ପ୍ରସଙ୍ଗକୁ ବିଜେପି ପୁରାପୁରି ସମର୍ଥନ କରୁଛି ବୋଲି ଯାହା ନିଜେ ବିଧାୟକ ପ୍ରାର୍ଥୀ ଥିଲେ ପ୍ରଦୀପ ରୋହିତ ତାହା ମଧ୍ୟ କହୁଥିଲେ ଅନ୍ୟପଟେ ଯାହା ଦେଖୁଥିବେ ଆପଣ ଧୀରେ ଧୀରେ ଗହଳି ଜମୁଛି ସମସ୍ତ ଯାହା ରହିଛନ୍ତି ବିଜେପିର ବିଧାୟକମାନେ ଏଠିକୁ ଗୋଟିଏ ପରେ ଗୋଟିଏ ପହଞ୍ଚନ୍ତି ବିରୋଧୀ ଦଳ ନେତା ମଧ୍ୟ ପହଞ୍ଚି ସାରିଲେଣି ଦେଖୁଥିବେ ନିଜେ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପିର ପ୍ରଦୀପ ପୁରୋହିତ ସେ ମଧ୍ୟ ଲୋକଙ୍କ ସହିତ ତାଙ୍କ କର୍ମୀଙ୍କ ସହିତ ମିଳାମିଶା କରୁଛନ୍ତି ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ କରୁଛନ୍ତି ତ ଆଉ କେହି ସମୟ ପରେ ନିଜେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଠିକୁ ପହଞ୍ଚିବେ ଏଠୁ ସଭା ବା କେଇ ମିନିଟ୍ର ସଭା ପରେ ନିଶ୍ଚିତ ପକ୍ଷେ ଏଠୁ କେଉଁଠି ନା କେଉଁଠି ବିରାଟ ରେଲିରେ ସହର ପରିକ୍ରମା କରି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ଜଣାପଡ଼ିଛି।